ଏଟିଏମ୍ରୁ ବାହାରିଲା ଚିରା ଫଟା ଏବଂ ରଙ୍ଗୀନ ନୋଟ୍। ପୁରା 6 ଖଣ୍ଡ 500 ଟଙ୍କିଆ ନୋଟ୍ ଏଭଳି ବାହାରିଥିଲା। ସେଠି ଉପସ୍ଥିତ ଥିବା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଟିଏମ୍ରୁ କିଭଳି ବାହାରିଲା ଏଭଳି ଚିରା ଫଟା ନୋଟ୍, ତାହା ବି ପୁଣି ରଙ୍ଗୀନ ହୋଇଥିବା ନୋଟ୍ ବି। ହଁ ଆଜ୍ଞା, ଟିକେ ଦେଖନ୍ତୁ ଭଲ କରି ଏହି ନୋଟ୍କୁ। ଏହା ହେଉଛି ଇକୋ ବ୍ୟାଙ୍କର ଏଟିଏମ୍, ଯେଉଁଥିରୁ ବାହାରିଛି ଦେଖନ୍ତୁ କେମିତି ଅଧା ଚିରା ଆଉ ରଙ୍ଗୀନ ନୋଟ୍, ତାହା ବି ପୁଣି ଗୋଟିଏ କି ଦୁଇ ଖଣ୍ଡ ନୁହେଁ, ପୁରା 6 ଖଣ୍ଡ 500 ଟଙ୍କିଆ ନୋଟ୍। ଆଉ ଏମିତି କିଛି ଘଟଣାକୁ ନେଇ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବଜାର ରାଷ୍ଟ୍ରୀୟ ଇକୋ ବ୍ୟାଙ୍କ ଶାଖା ଏଟିଏମ୍ କାଉଣ୍ଟରରୁ ଅଭିଯୋଗ ସାମ୍ନାକୁ ଆସିଛି। ଏଭଳି କିଛି ନୋଟ୍ ମିଳିଥିଲା ସ୍ଥାନୀୟ ଶିକ୍ଷକ ସୁଧାଂଶୁ ମୋହନ ମିଶ୍ରଙ୍କୁ। ତାଙ୍କ କହିବା ଅନୁଯାୟୀ ରବିବାର ଦିନ ହଠାତ୍ ଆବଶ୍ୟକ ପଡ଼ିବାରୁ ସକାଳ 8:04ରେ ଭଣ୍ଡାରୀ ପୋଖରୀ ବଜାରସ୍ଥିତ ଇକୋ ବ୍ୟାଙ୍କ ଶାଖା ଏଟିଏମ୍ କାଉଣ୍ଟରରୁ 3000 ଟଙ୍କା ଉଠାଇଥିଲେ। ହେଲେ ଏଟିଏମ୍ ମେସିନ୍ ପ୍ରୋସେସିଂ ପରେ 6 ଖଣ୍ଡ 500 ଟଙ୍କିଆ ନୋଟ୍ ଏଭଳି ବାହାରିଥିଲା। ଏହାପରେ ସେ ଦେଖିବାକୁ ପାଇଥିଲେ ଯେ ସେହି 6 ଖଣ୍ଡ 500 ଟଙ୍କିଆ ନୋଟ୍ଗୁଡ଼ିକ ମଧ୍ୟରୁ 2 ଖଣ୍ଡ ଅଧା ଚିରା ନୋଟ୍ ବାହାରିଛି। କେବଳ ସେତିକି ନୁହେଁ, ଆହୁରି ପୁଣି 4 ଖଣ୍ଡ ରଙ୍ଗୀନ ଆଗ୍ରହ 500 ଟଙ୍କିଆ ନୋଟ୍ ବାହାରିଥିଲା, ଯାହାକୁ ଦେଖି ଶ୍ରୀ ମିଶ୍ର ଆଶ୍ଚର୍ଯ୍ୟ ହେବା ସହିତ ଆବଶ୍ୟକ ଥିବା ଅର୍ଥ ନ ପାଇ ନିରାଶ ହୋଇଯାଇଥିଲେ। ତେବେ ଏଭଳି ଘଟଣାକୁ ଦେଖିବା ପାଇଁ ଆଖପାଖର ଲୋକମାନେ ବି ଜମା ହୋଇଯାଇଥିଲେ। ତେବେ ରବିବାର ଥିବାରୁ ବ୍ୟାଙ୍କ ବନ୍ଦ ଥିଲା। ଏଭଳି ସ୍ଥଳେ ଉକ୍ତ ବ୍ୟାଙ୍କ ମ୍ୟାନେଜର ସହିତ ଶ୍ରୀ ମିଶ୍ର ଯୋଗାଯୋଗ କରିଥିଲେ, ହେଲେ ତାଙ୍କର ଯୋଗାଯୋଗ ହୋଇପାରିନଥିଲା। ଶେଷରେ ନିରାଶ ହୋଇ ଘରକୁ ଫେରିଥିଲେ। ଏଭଳି ଏକ ଘଟଣା ଯଥାଶୀଘ୍ର ତଦନ୍ତ କରାଯାଉ, ତା ସହ ଶ୍ରୀ ମିଶ୍ରଙ୍କୁ ବ୍ୟବହାର ଯୋଗ୍ୟ 3000 ଟଙ୍କା ଇକୋ ବ୍ୟାଙ୍କ ଶାଖା ପ୍ରଦାନ କରିବା ସହିତ ଆଗାମୀ ଦିନରେ ଏଟିଏମ୍ କାଉଣ୍ଟରରୁ ଏଭଳି ସମସ୍ୟା ନ ଉପୁଜେ ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଏବେ ସାଧାରଣରେ ଦାବି ହୋଇଛି। ତେବେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଭୟଭୀତ କରୁଥିବା ଦେଖିବାକୁ ମିଳିଛି। ଆପଣ ପ୍ରଥମେ ଦେଖନ୍ତୁ ଏଇ ନୋଟ ଗୁଡ଼ା, ଆପଣ ଦେଖନ୍ତୁ ଚିରା, ସମ୍ପୂର୍ଣ୍ଣ ଚିରା ଦୁଇଟା ନୋଟ୍ ଏବଂ ସମ୍ପୂର୍ଣ୍ଣ ନାଲି ରଙ୍ଗର ନୋଟ୍ ଏଥିରୁ ବାହାରିଲା। ମୁଁ 3000 ଟଙ୍କା ଉଠାଇଥିଲି ଏବଂ ସମ୍ପୂର୍ଣ୍ଣ ଚିରା ଏବଂ ନାଲି। ତାପରେ ଆଜି ରବିବାର ଥିବାରୁ ଶାଖା ପ୍ରବନ୍ଧକ ସହିତ ମୋର ଯୋଗାଯୋଗ ହୋଇପାରିଲାନି। ବାଇ ଫୋନ୍ରେ କଣ୍ଟାକ୍ଟ କରିବା ପାଇଁ ମଧ୍ୟ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ପାରିଲି ନାହିଁ। ସେଥିପାଇଁ ମୁଁ ଏଠି ଥିବା ଉପସ୍ଥିତ ଲୋକମାନେ ବି ଦେଖିଛନ୍ତି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।